ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2025 ମସିହା ସେପ୍ଟେମ୍ବର ମାସ 30 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1433 ସାଲ, ସ୍ୱାଧୀନ ଭାରତାବ୍ଦ 79 ବର୍ଷ, ମହିମାଦ 198 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 69 ଅଙ୍କ। ସୌରସ୍ୱ ଆଶ୍ୱିନ ମାସ 14 ଦିନ, ଚାନ୍ଦ୍ରମତେ ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଦିବା 2 ଘଣ୍ଟା 20 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 40 ମିନିଟ କନ୍ୟା ଲଗ୍ନ 2 ଦଣ୍ଡ 14 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 31 ମିନିଟ ମୀନ ଲଗ୍ନ 1 ଦଣ୍ଡ 41 ଲିତା ଗତେ ଅସ୍ତ। ଆଜି ଧନୁଚନ୍ଦ୍ର 60 ଦଣ୍ଡ, ପୂର୍ବାଷାଢ଼ା ନକ୍ଷତ୍ର ଶେଷ ରାତ୍ରି 5 ଘଣ୍ଟା 28 ମିନିଟ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ଧନୁରାଶି କ୍ଷତ୍ରିୟ ବର୍ଣ୍ଣ ନରଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ ଶେଷ ରାତ୍ରି 5 ଘଣ୍ଟା 28 ମିନିଟ ଗତେ 2 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ନଡ଼ିଆ ଭୋଜନ ନିଷେଧ ଅଟେ। ଦିବା 2 ଘଣ୍ଟା 20 ମିନିଟ ଗତେ ଲାଉ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 27 ମିନିଟ ମଧ୍ୟେ, ଦିବା 7 ଘଣ୍ଟା 15 ମିନିଟ ଗତେ 11 ଘଣ୍ଟା 15 ମିନିଟ ମଧ୍ୟେ, ରାତ୍ରି 7 ଘଣ୍ଟା 55 ମିନିଟ ଗତେ 8 ଘଣ୍ଟା 42 ମିନିଟ ମଧ୍ୟେ, ରାତ୍ରି 9 ଘଣ୍ଟା 25 ମିନିଟ ଗତେ 11 ଘଣ୍ଟା 56 ମିନିଟ ମଧ୍ୟେ, ରାତ୍ରି 1 ଘଣ୍ଟା 33 ମିନିଟ ଗତେ ଶେଷ ରାତ୍ରି 3 ଘଣ୍ଟା 9 ମିନିଟ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 44 ମିନିଟ ଗତେ 5 ଘଣ୍ଟା 39 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 8 ଘଣ୍ଟା 5 ମିନିଟ ମଧ୍ୟେ। ଆଜିର କାଳବେଳା ଦିବା 1 ଘଣ୍ଟା 35 ମିନିଟ ଗତେ ଅପରାହ୍ନ 3 ଘଣ୍ଟା 28 ମିନିଟ ମଧ୍ୟେ। ଆଜିର ବାର ବେଳା ଦିବା 7 ଘଣ୍ଟା 34 ମିନିଟ ଗତେ 9 ଘଣ୍ଟା 28 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 7 ଘଣ୍ଟା 23 ମିନିଟ ଗତେ 9 ଘଣ୍ଟା 17 ମିନିଟ ମଧ୍ୟେ। ଆଜିର ରାହୁକାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ ମଧ୍ୟରେ। ଆଜି ତୁଳା ରାଶି ଓ କୁମ୍ଭ ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ଦିବା 2 ଘଣ୍ଟା 20 ମିନିଟ ମଧ୍ୟେ ମିଥୁନ ରାଶି ଓ କନ୍ୟା ରାଶିର ଘାତ ତିଥି, ଏହାପରେ ସିଂହ ରାଶିର ଘାତ ତିଥି, ମକର ରାଶିର ଘାତ ବାର। ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ରବି ଶୁଭ ଓ ନବମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ ଫଳ ପ୍ରଦାନ କରିବେ। ନବମ ଚନ୍ଦ୍ର ଶୁଭ କର୍ମ କରାଇବ। ଆପଣ ଯେଉଁ କର୍ମ ପୂର୍ବରୁ ଆରମ୍ଭ କରିଥିଲେ ସେ କାର୍ଯ୍ୟ ଏହି ସମୟରେ ପୂରଣ ହୋଇଯିବ। ପୂଜା ପାଠ ଓ ଗୁରୁ ଭକ୍ତିରେ ମନୋନିବେଶ କରିବେ। କୌଣସି ଅନୁଷ୍ଠାନରେ ବହୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ବିଭିନ୍ନ ମହଲରୁ ପ୍ରଶଂସା ମିଳିବ। ପରିବାରର ଗୁରୁଜନମାନେ ଆଶୀର୍ବାଦ କରିବେ। ଦୈବୀ କୃପା ଠିକ୍ ସମୟରେ ମିଳିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଅଶୁଭ ଫଳ ମିଳିବ। ଅଷ୍ଟମ ସ୍ଥାନ ଆୟୁ ସ୍ଥାନ ଓ ମାରକ ସ୍ଥାନ। ଚନ୍ଦ୍ର ଏପରି ଏକ ଗ୍ରହ, ମୃତ୍ୟୁକୁ ମଧ୍ୟ ମାରିପାରେ। ଚନ୍ଦ୍ର ଅଷ୍ଟମରେ ଭ୍ରମଣ କରୁଥିବା ସମୟରେ ବହୁ ଦୁର୍ଘଟଣା ମଧ୍ୟ ଘଟାଇପାରେ, ତାହା ମାନସିକ ହେଉ କିମ୍ବା ଶାରୀରିକ। ନିଜକୁ ସତର୍କ ନ ରହିଲେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସଦୃଶ୍ୟ ହେବ। ଏଣୁ ମନକୁ ଶାନ୍ତ ରଖନ୍ତୁ, ବ୍ୟବହାର ଠିକ୍ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଶୁଭ ଫଳ ମିଳିବ। ଆପଣଙ୍କ ପରିବାର ମଧ୍ୟରେ ହସଖୁସିର ଉତ୍ତମ ବାତାବରଣ ଆସିବ। ଏହି ସମୟରେ ଆପଣଙ୍କ ଜନ୍ମସ୍ଥାନଠାରୁ ଦୂରରୁ ଖୁସି ଖବର ମିଳିବ। ଆୟ ବୃଦ୍ଧି ହେବ। ସ୍ୱାମୀ କିମ୍ବା ସ୍ତ୍ରୀ ଜଣେ ଅନ୍ୟ ଜଣକୁ ନିବିଡ଼ ଭାବରେ ଭଲ ପାଇବେ। ଯାହା ବ୍ୟବସାୟ କରୁଛନ୍ତି ତହିଁରେ ଆଶାଠାରୁ ଅଧିକ ଆୟ ହେବ। ଭବିଷ୍ୟତ ସକାଶେ ସଞ୍ଚୟ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି। ଶୁଭ ଫଳ ବଦଳରେ ଅଶୁଭ ଫଳ ପ୍ରଦାନ କରିବେ। ପାରିବାରିକ କଳହ ହେବ। କର୍ମରେ ବିଫଳତା ଆପଣଙ୍କ ଜ୍ଞାତି ଶତ୍ରୁମାନଙ୍କ ଦ୍ୱାରା ହେବ। ପ୍ରତ୍ୟେକ ସ୍ଥାନରେ ଅପମାନିତ ହେବେ। ବ୍ୟବସାୟରେ ଆପଣଙ୍କର ବହୁ ହାନି ଘଟିବ। ବିଦ୍ୟାର୍ଥୀମାନଙ୍କର ଜ୍ଞାନଲୋପ ହେବ। ଅର୍ଥ ସକାଶେ କାହା ସହିତ ଯୁକ୍ତିତର୍କ ହୋଇପାରେ। ବ୍ୟବସାୟରେ ବହୁତ କ୍ଷତି ହୋଇ ଆପଣଙ୍କର ମଥା ବିଚଳିତ ହୋଇଯିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। ଶୁକ୍ଳପକ୍ଷ ହେତୁ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ପୂର୍ବରୁ ଯେଉଁମାନେ ହଇରାଣ ହରକତ କରୁଥିଲେ, ଏବେ ଆପଣ ଶାନ୍ତିରେ ରହିପାରିବେ। ପଞ୍ଚମ ଗୃହ ଜ୍ଞାନ ଗୃହ ହୋଇଥିବାରୁ ଆପଣଙ୍କର ବିଭିନ୍ନ ଜ୍ଞାନ ବୃଦ୍ଧି ହେବ। ଆପଣଙ୍କ ଉପସ୍ଥିତ ଜ୍ଞାନ ବଳରେ ବହୁ ବଡ଼ ବଡ଼ ବିପଦରୁ ମୁକୁଳି ଯିବେ। ବହୁ କାମରେ ହାତ ଦେଇ ଆପଣ ସଫଳ ହେବେ, ଶୁଭ କର୍ମମାନ କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମ ରବି ଅଶୁଭ ଓ ଚତୁର୍ଥ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଆପଣ କାହାରି ପ୍ରରୋଚନାରେ ପଡ଼ି ବହୁତ ସ୍ଥାନକୁ ଭ୍ରମଣ କରିବାକୁ ଯିବେ। ଆପଣଙ୍କର ସଞ୍ଚିତ ଧନମାନ ଅଯଥାରେ ଖର୍ଚ୍ଚ କରିବେ। ଚତୁର୍ଥ ଗୃହ ବିଦ୍ୟାଗୃହ ଓ ମାତୃଗୃହ ହୋଇଥିବାରୁ ବିଦ୍ୟାର୍ଥୀମାନେ ବିଦ୍ୟା ପଠନରେ ଦୁର୍ବଳ ରହିବେ। ମାତାଙ୍କର ଶରୀର ଅସୁସ୍ଥ ରହିବ, ଥଣ୍ଡା କାଶ ଆଦି ଲାଗି ରହିବ। ଆପଣଙ୍କର ଦୁଃଖ ପରେ ଦୁଃଖ ମାଡ଼ି ଆସିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଘାତଚନ୍ଦ୍ର ସର୍ବଦା ଅଶୁଭ କରାଇବ। ଦ୍ୱାଦଶ ସ୍ଥାନରେ ରବି ଗୋଚର କରୁଛନ୍ତି, ଅଶୁଭ। ଘରେ ବାହାରେ ପ୍ରତ୍ୟେକ ସ୍ଥାନରେ ଆପଣ ଅପଦସ୍ଥ ହେବେ। ବହୁ ପରିମାଣର ବ୍ୟୟ ହେବ। ଶରୀର ଅସୁସ୍ଥ ହେବ। ମଥା ବିଚଳିତ ହେବା କାରଣରୁ ରାସ୍ତା ଦୁର୍ଘଟଣା ମଧ୍ୟ ହୋଇପାରେ। ଆଜି ନିଜ ମନକୁ ଶାନ୍ତ ନ କଲେ ନିଜକୁ ନିଜେ ଦଣ୍ଡ ଦେଇ ହଇରାଣ ଓ ଲୋକହସା ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। ଶୁକ୍ଳପକ୍ଷରେ ଦ୍ୱିତୀୟ ଚନ୍ଦ୍ର ଆପଣଙ୍କୁ ଶୁଭ ଫଳମାନ ଦେବାର ପରିଲିଖିତ ହୁଏ। ଆପଣଙ୍କର ତେଜ ବୃଦ୍ଧି ହେବ। ଆପଣଙ୍କ ଚାହାଣୀରେ ଶତ୍ରୁମାନଙ୍କୁ ମିତ୍ର କରି ଆପଣଙ୍କ କାର୍ଯ୍ୟରେ ଲଗାଇବେ। ସେହିମାନଙ୍କ ଦ୍ୱାରା ଧନ ଅର୍ଜନ କରି ଆପଣ ଧନୀ ହୋଇପାରନ୍ତି। ବନ୍ଧୁମାନଙ୍କଠାରୁ ବିଳମ୍ବରେ ହେଉ ପଛେ ଖୁସି ଖବର ପାଇ ଆନନ୍ଦିତ ହେବେ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କେତେକାଂଶରେ ସଫଳ ହେବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ରବି ଶୁଭ ଓ ଶ୍ରୀଚନ୍ଦ୍ର ଗୋଚର କରୁଥିବାରୁ କେତେକାଂଶରେ ଶୁଭ ଫଳ ମିଳିବ। ଘରକୁ କୌଣସି ଅତିଥି ଆଗମନ କରିପାରନ୍ତି। ଗୃହରେ ଖାଇବା ଧୁମଧାମ ହେବ। ନୂତନ ବସ୍ତ୍ର ଆଭୂଷଣ ବ୍ୟବହାର କରିବେ। ଯଦି କୌଣସି ସ୍ଥାନକୁ ଯାତ୍ରା କରିବାର ଅଛି, ସ୍ଥଗିତ ରଖନ୍ତୁ। ପଶୁ କ୍ରୟ ବିକ୍ରୟ କରନ୍ତୁ ନାହିଁ। ଖରିଦ କରିଥିବା ପଶୁ ନଷ୍ଟ ହୋଇଯାଇପାରେ। ଆଜି ଗଣ୍ଡଗୋଳ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ଗୋଚର କରୁଛନ୍ତି। ଦ୍ୱାଦଶ ଚନ୍ଦ୍ର ସର୍ବଦା ଅଶୁଭ କରାଇବ, ଘାତବାର ଅଶୁଭକୁ ବୃଦ୍ଧି କରାଇବ। ମନରେ ଗ୍ଲାନି ବଢ଼ିଯିବ। ଋଣ କାରବାରରେ ହାନି ଘଟିବ। ଅଯଥାରେ ବହୁ ସ୍ଥାନକୁ ଗମନ କରିବେ। ବହୁ ଅର୍ଥ ହାନି ହେବ। ପରିବାରରେ କଳହ ହେବ। ହାତ ପାଆନ୍ତାରେ ଥିବା ଅର୍ଥ ହାତରୁ ଖସିଯିବ। ଆପଣ କାହାରି ଭଲ ଉପଦେଶକୁ ଗ୍ରହଣ ନ କରି ବିପଦରେ ପଡ଼ିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ଅଶୁଭ ଓ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅତି ଅଶୁଭ ଫଳ ମିଳିବ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ କେହି ଭଲ ପାଇବେ ନାହିଁ। ଆପଣଙ୍କ କଥାକୁ ଭୁଲ ବୁଝିବେ। ଆପଣଙ୍କ ମୁଣ୍ଡ ବିଚଳିତ ହୋଇ ପାଗଳ ପ୍ରାୟ ହୋଇଯିବ। ଦୁଃଖ ପରେ ଦୁଃଖ ଆସିବ, ଯାହାଦ୍ୱାରା ନିଜେ କ'ଣ କରିବେ ସ୍ଥିର କରିପାରିବେ ନାହିଁ। ଅନ୍ୟ ମନସ୍କ ହୋଇ ରାସ୍ତା ଦୁର୍ଘଟଣା ହୋଇପାରେ। ଦକ୍ଷିଣ ଦିଗରୁ କୌଣସି ଅଶୁଭ ଖବର ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ କମ୍ ମିଳିବ। ଦଶମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ବଦଳରେ ଅଶୁଭ ଫଳ ମିଳିବ। ନିଜେ କିଛି ଭାବିବା ପୂର୍ବରୁ ରୋଗ ମାଡ଼ି ବସିବ। ମୁଣ୍ଡ ବିଚଳିତ ହୋଇଯିବ। ମଥା ଭାରାକ୍ରାନ୍ତ ହୋଇଯିବ। କର୍ମକ୍ଷେତ୍ରରେ ଅପଯଶ ଅପମାନ ମିଳିବ। ଦୁର୍ନାମ ଆପଣଙ୍କର ପିଛା ଛାଡ଼ିବ ନାହିଁ। ସଫଳତା ପାଉଥିବା କାର୍ଯ୍ୟରୁ ବିଫଳତା ମିଳିବ।